ଘୂର୍ଣ୍ଣିବଳୟ ବର୍ତ୍ତମାନ ବାୟୁମଣ୍ଡଳରେ ସକ୍ରିୟ ରହିଛି, ଯେଉଁଟାକି ଗୋଟିଏ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗର ଆଉ ଗୋଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର। ଉଭୟ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ମଧ୍ୟଭାଗରେ। ବର୍ତ୍ତମାନ ପାଣିପାଗକୁ ନେଇ ଆସିଲା ଏକ ବଡ଼ ଖବର, ଯାହାକି ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିପରି ରହିଛି, ଗୋଟେ ଛୋଟିଆ କମେଣ୍ଟ କରି ଜଣାନ୍ତୁ। ଆସନ୍ତାକାଲି ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବ ପରେ ଏହା ପ୍ରଭାବିତ ବର୍ଷାରେ ପରିଣତ ବଢ଼ିବ। ତେବେ ଆସନ୍ତା 16 ତାରିଖରେ ଏହି ଅବପାତ ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଗତି କରି ଗଭୀର ଅବପାତରେ ପରିଣତ ହେବ। ଓଡ଼ିଶା ଉପକୂଳ ନିକଟ ଦେଇ ଏହା ଗତି କରୁଥିବାରୁ 16 ଓ 17 ତାରିଖରେ ରାଜ୍ୟର ଏହାର ସର୍ବାଧିକ ପ୍ରଭାବ ପଡ଼ିବ। 16 ତାରିଖରେ ରାଜ୍ୟର 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ନେଇ ପୂର୍ବାନୁମାନ କରାଯାଇଛି। ଏହି 3 ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ। ଲଘୁଚାପ କ୍ଷେତ୍ର ପ୍ରଭାବରେ 15 ତାରିଖରୁ ପାଗ ମେଘୁଆ ରହିଛି। ଏହା ସହ ହାଲୁକା ମଧ୍ୟ ବର୍ଷା ହୋଇସାରିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଲଘୁଚାପ ହୋଇଛି। ଆସନ୍ତା 16 ତାରିଖ ବେଳକୁ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପଟି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ସେପଟେ ଉତ୍ତରରୁ ଉପକୂଳ ଏବଂ ପଶ୍ଚିମରୁ ଦକ୍ଷିଣ ସବୁଠି ଥଣ୍ଡା ପଡ଼ିଗଲାଣି। ସକାଳୁ ମେଘୁଆ ପାଗ ରହୁଛି। ରାତିରେ ପାରଦର ସ୍ତର ମଧ୍ୟ କମିଛି। ବିଶେଷ ଭାବେ କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ଥଣ୍ଡା ଅଧିକ ଅନୁଭୂତ ହୋଇଛି। ଶୀତ ଆସିବା ପରେ ଲୋକଙ୍କ ଦିନଚର୍ଯ୍ୟାରେ ବି ଧୀରେ ଧୀରେ ପରିବର୍ତ୍ତନ ହେଲାଣି। ଯଦି ପ୍ରତିଦିନ ଏହିପରି ପାଣିପାଗ ଉପରେ ସଠିକ୍ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।